আসো সেইটি ঢেঙ্কিটা আছে ধানগা কুটি দিও कौन है माँ डाकिलो जे मुटिया ढेंकी कुटबा पई कहली तो बहू को आउ टिके कौन मुंडोटा भूलेला ना कौन माँ बहू को नहीं जाओ टिके अंगनवाड़ी दीदी को देखे आनिबो हाँ हो मु नहीं की जाऊ छी अंगनवाड़ी दीदी को देखे आनबी आ अरे तुम्हें तो थकी पड़ला भाया देखा जा कौन है तुम हाँ दीदी एवं तीन मस चल तो तेनाली दुर्बल लगुच अरे ओजन तो तुम कम अच्छी भाया लगुच आसना ये ओजन हो टे देखा केजन अच तुम तो कम ओजन अच्छी आहरी पाँच रु दस के जी ओजन बढ़िया उचित अरे तुम्हें तो एपर्त अंगनवाड़ी नाम पंजीकरण कैन मसकु मस ओजन एवं गर्भ परीक्षा मध्य कैन ओजन परीक्षा दीदी यह तो आम कि जाणिना ओजन परीक्षा कराइवा निहाती दरकार कारण यही समय मार ओजन दस रु बार के जी बढ़िया निहाती दरकार नहले गर्भरे बढ़ुवा शिशुर मानसिक और शारीरिक विकास हो पार ना दीदी मत तो जिते भोक लगुच मुत खाई अरे सेमती नुह खाइवा पीबारे तुमको टे ध्यान देवाक पड़ो आुण एवं तुम्हें गर्भवती अच तेणु अतिरिक्त खाद्य प्रत्येक दिन थे लेखाए खाइबा उचित आउ प्रसव पर दुई थर अतिरिक्त खाद्य खाइबा उचित दीदी ये सब कौन मुझे बुझीपी हाउ ठीक अच्छे मुझे आशा दीदी तुम घर को जाए आम सब जिन बुझेद हाउ दीदी एवं आम तेल आसुचु नमस्कार दीदी कौन कहला बुझलु तो ये सब कथा मानवा आम देखला बेलू कि जान नु हाउ ठीक अच्छे आई विषय कथा हवा पु आसिले ये तो पु आसिले बस बस माँ ये नियो कौन आई माँ अंगनवाड़ी दीदी कौन कौन कहले कहना दीदी मैंने आसी आमको कहले बहु कौन मुझा को पाइली जो तुम कि तीन मस हो अंगनवाड़ी जा तुम पंजीकरण भी कर हाँ दीदी करनी का सका जा करी हाँ मौसी बो को ठीक भाव जत्न नौ तो खावा पीवा सब बुझु तो ठीक से दौ खाईपाई जमी खाऊला सेमती खाऊ तीन थर खाऊ नाई मौसी आगुरी जमी तीन थर खाऊला सेमती नुह आउ टे पर टे खाद्य बढ़ेवाई आहू को कहे गर्भवती एवं प्रसूति महिला केते थर अतिरिक्त खाद्य नवा उचित गर्भवती महिला प्रतिदिन अतिरिक्त एक थर खाद्य नवा उचित प्रसूति महिला अतिरिक्त दुई थर खाद्य प्रतिदिन नवा उचित आउ विभिन्न प्रकार खाद्य खाइबा को देबो दीदी अधिक थर तो खाइबा कहले बुझिली विभिन्न प्रकार खाद्य कौन देवी देख मौसी जेहेतु बर्तमान बहु गर्भवती अच्छा ताकु आमे अधिक अधिक खाइबा दबा गर्भवती और प्रसूति महिला की खाद्य खाइबा उचित सबुज पनीपरिया और शागजातीय खाद्य ऋतु अनुजाई पाचिला फलजातीय खाद्य प्रति सप्ताह
ଦୁଇଥର କିମ୍ବା ତିନିଥର ମାଂସାହାରୀ ଜାତୀୟ ଖାଦ୍ୟ ଯଥା ମାଛ, ଅଣ୍ଡା ଓ ମାଂସ। ଏହି ସମୟରେ ତାକୁ ଭିଟାମିନ ଯୁକ୍ତ ଖାଦ୍ୟ ଦେବା। ଏହି ଖାଦ୍ୟଟି ଆମର 10 ଭାଗରେ ବିଭକ୍ତ କରାଯାଇଛି। 10 ଭାଗରେ କ'ଣ କ'ଣ ଦିଦି? ପ୍ରଥମ ଭାଗ ହେଉଛି ଯେ ଚାଉଳ, ଗହମ, ମକା, ଯେଉଁଥିରୁ ଆମକୁ ବିଭିନ୍ନ ପ୍ରକାର ଶକ୍ତି ମିଳିଥାଏ। ଏହିସବୁର ଶକ୍ତି ମିଳେ। ଏହା ବ୍ୟତୀତ ମୂଳା, ପିଆଜ, କମ୍ବ ଆଳୁ ଏହିସବୁ ଫେରପୁଣି ଖାଇଲେ ଅଧିକ ପ୍ରଚୁରରେ ଶକ୍ତି ମିଳିଥାଏ। ଏଇଥିରୁ ଆମକୁ ବିଭିନ୍ନ ପ୍ରକାର ଭିଟାମିନ୍ ବି ଦେଇଥାଏ, ଯାହାକି ହଜମ କରିବାରେ ସାହାଯ୍ୟ କରେ। ଦ୍ୱିତୀୟ ଭାଗଟି ହେଲା ଯେମିତିକି ଆମେ ଡାଲି ଜାତୀୟ ଖାଦ୍ୟ, ହରଡ଼, ବିରି, କୋଳଥ। ଆମେ ଯଦି ଡାଲି ଜାତୀୟ ଖାଦ୍ୟ ଖାଇବା ଶରୀରର ମାଂସପେଶୀର ବୃଦ୍ଧି ହୋଇଥାଏ। ତୃତୀୟରେ ତେଲ ଜାତୀୟ ଯେମିତିକି ଚିନିବାଦାମ, ସୋରିଷ, ସୂର୍ଯ୍ୟମୁଖୀ ଆଉ କାଜୁ, ଯେଉଁଥିରେ କି ପ୍ରୋଟିନ୍ ମିଳିଥାଏ ଆଉ ଆମର ଶରୀରକୁ ହୃଦରୋଗରୁ ରକ୍ଷା ମିଳିଥାଏ ଆଉ ଏଥିରେ କି ମାଂସପେଶୀକୁ ଶକ୍ତ କରାଏ ଆଉ ମଧ୍ୟ ଭିଟାମିନ୍ ବି ମିଳିଥାଏ। ଏହା ହଜମ କରିବାରେ ସାହାଯ୍ୟ କରିଥାଏ। ତଳେ ହେଉଛି ଆମିଷ ଜାତୀୟ ଖାଦ୍ୟ, ଯେପରିକି ମାଂସ, ଛେଳି ମାଂସ, କୁକୁଡ଼ା ମାଂସ, ମାଛ ଆଉ କଲିଜା। ଏଥିରୁ ଆମକୁ ଆଇରନ୍ ଆଉ ଜିଙ୍କ ମିଳିଥାଏ, ଯାହାକି ମାଂସପେଶୀ ଆଉ ମସ୍ତିଷ୍କକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପଞ୍ଚମ ଭାଗରେ ହେଲା ଅଣ୍ଡା, ଯେଉଁଥିରୁ ଆମକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ, ଯାହାକି ଶିଶୁର ମସ୍ତିଷ୍କ ଏବଂ ମାଂସପେଶୀକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଷଷ୍ଠ ଭାଗଟି ହେଲା ଦୁଗ୍ଧ ଜାତୀୟ ଖାଦ୍ୟ, କ୍ଷୀର, ଦହି, ଘିଅ, ଛେନା। ଏହିସବୁ ଖାଇଲେ କ୍ୟାଲସିୟମ ଓ ପ୍ରୋଟିନ୍ ଯୁକ୍ତ ଭିଟାମିନ୍ ମିଳିଥାଏ, ଯାହାକି ଶିଶୁର ଦାନ୍ତ ଓ ହାଡ଼ ତିଆରି କରିବାରେ ସାହାଯ୍ୟ କରିଥାଏ ଓ ମାଆର ହାଡ଼କୁ ଶକ୍ତ କରିଥାଏ। ସପ୍ତମ ଭାଗଟି ହେଲା ଶାଗ ଜାତୀୟ ଖାଦ୍ୟ, ଯାହାକି ସଜନା ଶାଗ, ଉଷୁଳା ଶାଗ, ପାଳଙ୍ଗ ଶାଗ, ଲେଉଟିଆ ଶାଗ, ମୂଳା ଶାଗ, ମାନେ ବିଭିନ୍ନ ପ୍ରକାର ଶାଗ, ଯାହା ମା ଓ ଶିଶୁକୁ ସଂକ୍ରମଣ ରୋଗ ଦାଉରୁ ରକ୍ଷା କରିଥାଏ, ଯାହା ଶିଶୁର ମସ୍ତିଷ୍କକୁ ବୃଦ୍ଧି କରିଥାଏ। ଅଷ୍ଟମ ଭାଗରେ ହେଉଛି ଯଥା ପାଚିଲା ଫଳ, ଆମ୍ବ, ଅମୃତଭଣ୍ଡା, ବେଲ, ପିଜୁଳି, ଗାଜର ଇତ୍ୟାଦି। ଏଥିରେ ଭିଟାମିନ୍ ଏ ଭରପୁର ଥାଏ, ଯାହା ଆଖି ଦୃଷ୍ଟି ପାଇଁ ନିହାତି ଆବଶ୍ୟକ ଥାଏ ଏବଂ ରୋଗ ପ୍ରତିରୋଧକ ପାଇଁ ବୃଦ୍ଧି କରିଥାଏ। ନବମ ଭାଗର ଖାଦ୍ୟ, ଯାହା ରଙ୍ଗ ବେରଙ୍ଗ ଖାଦ୍ୟ, କାକୁଡ଼ି, ବିଲାତି, ଫୁଲକୋବି, ବନ୍ଧାକୋବି, ଭେଣ୍ଡି, ପୋଟଳ ଇତ୍ୟାଦି। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଦଶମ ଭାଗର ଖାଦ୍ୟ ଯଥା ଅଁଳା, ପିଜୁଳି, କଦଳୀ, ଜାମୁ, ଲିଚୁକୋଳି, ଅଙ୍ଗୁର, ସେଉ, ନାସପାତି ଇତ୍ୟାଦି। ଏହିସବୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶାରୀରିକ ବୃଦ୍ଧି ହୋଇଥାଏ। ଗର୍ଭାବସ୍ଥାରେ ଏହି 10 ପ୍ରକାର ଖାଦ୍ୟ ମଧ୍ୟରୁ 5 ପ୍ରକାର ଖାଦ୍ୟ ନିହାତି ଖାଇବା ନିହାତି ଜରୁରୀ। ଏହିସବୁ ଜିନିଷ ଋତୁ ଅନୁସାରେ ଶସ୍ତାରେ ମିଳିଥାଏ। ଆରେ ମିନା, ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେତେବେଳେ ରୋଷେଇ କରିବ ଆୟୋଡ଼ିନ୍ ଯୁକ୍ତ ଲୁଣ ମିଶାଇବ, ଏଥିରେ ପିଲାର ଶରୀର ଏବଂ ମସ୍ତିଷ୍କକୁ ବୃଦ୍ଧି କରିଥାଏ। ଦିଦି, ମୋର ଓ ମୋ ଶିଶୁ ପ୍ରତି କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ? ହଁ ହଁ, ଠିକ୍ କଥା କହିଛ, ମା ଓ ଶିଶୁର ଯତ୍ନ ନିହାତି ଆବଶ୍ୟକ। ହଁ ଶୁଣ, ମାଆର ଯତ୍ନ ପାଇଁ ପରିବାର ସମସ୍ତ ସଦସ୍ୟଙ୍କର ଦାୟିତ୍ୱ ଅଛି, ଆଉ ଅଧିକ ଦାୟିତ୍ୱ ତା ସ୍ୱାମୀର। ଏବେ ବୁଝିଲ ତ? ତାହେଲେ ଇଏ କେମିତି ପୋଷଣଯୁକ୍ତ ଖାଦ୍ୟ ଖାଇପାରିବ ଏବଂ କାମରେ ତାକୁ ଟିକେ ଆମେ କେମିତି ସାହାଯ୍ୟ କରିପାରିବା ସେ ବିଷୟରେ ଆମେ କଥା ହେବା। ହଁ ହଁ ଦିଦି, ଆମକୁ ଯେଉଁ ଭଳିଆ କଥା କହିଛନ୍ତି ମାନିବା, ଆଉ ଏମାନଙ୍କୁ ଶୀଘ୍ର ନେଇକି ପଞ୍ଜୀକରଣ କରିଦିଅନ୍ତୁ। ହଉ ଠିକ୍ ଅଛି, ତାହେଲେ କାଲି ସକାଳେ ମୁଁ ତାକୁ ନେଇଯିବି, ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ନେଇ ପଞ୍ଜୀକରଣ କରିଦେବି। ତୁମର ଯଦି କିଛି ଅସୁବିଧା ହୁଏ ତାହେଲେ ମାଆଙ୍କୁ ନହେଲେ ମୋତେ ଜଣେଇବ,
ଆଉ କାଲି କାଲି ସକାଳକୁ ରେଡ଼ି ହେଇଥିବ, କାଲି ସକାଳୁ ଆମେ ଯିବା ଅଙ୍ଗନବାଡ଼ି ଦିଦିଙ୍କୁ ଯାଇ ଏ ବିଷୟରେ କହି ପଞ୍ଜୀକରଣ କରିପାରିବା।